ନମସ୍କାର। ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱି ପ୍ରଜ୍ଞା। ଆଜି ଆମେ କଥା ହେବା ଯଦି ପେଟରେ ରୋଗ ହେଇଛି ତେବେ ଆମେ କ'ଣ ଉପାୟ କରିବା। ଯଦି ପେଟରେ ରୋଗ ହେଇଛି, ଏସିଡ଼ିଟି ହେଲା, ଅପରେସନ୍ ହେଲା, ଷ୍ଟୋନ୍ ହେଲା, କ'ଣ କେତେ ବି ରୋଗ, ପେଟରେ ଯଦି ରୋଗ ହେଇଛି ଆପଣ କ'ଣ କରିବେ, 9 ଲିମ୍ବ ପତ୍ର ଆଣିକି ତାକୁ କିଛି ସମୟ ଖରାରେ ଶୁଖେଇଦେବେ, ଧୋଇଦେବେ, ଧୋଇ ଦେଇକି ଖରାରେ ଶୁଖେଇଦେବେ, ଗୋଟେ ଅଧା ଖରା ଦେବେ। ଖଡ଼ଖଡ଼ ହେଇଥିବ ସେଇଟା କରିବେନି, ଅଧା ଖରା ହେଇଥିବ, ଅଧା କଞ୍ଚା ଥିବ, ଅଧା ଟିକେ ଶୁଖିଯାଇଥିବ। ତାପରେ କ'ଣ କରିବେ, ଆପଣ ହାତରେ ଯେଉଁ ଲାଲ ଧାଗା ବାନ୍ଧୁନାହାନ୍ତି, ସେ ଯେଉଁ ଧାଗାରେ ସେ ଯେଉଁ ଲିମ୍ବ ପତ୍ରକୁ ଆପଣ ବାନ୍ଧିବେ। ଲିମ୍ବ ପତ୍ର ଆପଣ ଭାବିବେ ବହୁତ ପତ୍ର ଥିଲା, ଲିମ୍ବ ପତ୍ର କାହିଁ କହିଲି, ଲିମ୍ବ ଗଛର ମହତ୍ତ୍ୱ ବହୁତ କିଛି। ଲିମ୍ବ ଗଛରେ ଭଗବାନ ବିଷ୍ଣୁ ଧାରୁ ତିଆରି ହେଉଛନ୍ତି। ଲିମ୍ବର କଢ଼ ଖାଇଲେ ଆମ ଦେହର ଚୈତ୍ର ମାସରେ ଆମ ପିତା ଖାଇଲେ ଆମର ରୋଗ ସବୁ କିଛି ରହିନଥାଏ। ତେଣୁ ଲିମ୍ବ ପତ୍ରର ହେଉଛି ଯେଉଁ ଜିନିଷଟା ଯେତେ କଡ଼କ ନା ସେ ଜିନିଷଟାର ଫାଇଦା ସେତେ ରହିଥାଏ। ତେଣୁ ଲିମ୍ବ ପତ୍ରକୁ କ'ଣ କରିବେ, ଆପଣ ସୂତାରେ ବାନ୍ଧିଦେଲେ ଖରାରେ ଫାଷ୍ଟ ଲିମ୍ବ ପତ୍ରକୁ ଆପଣ ଟିକେ ଖରାରେ ଦେଇଦେବେ, ପୁରା ଶୁଖେଇବେନି, ନହେଲେ ବାନ୍ଧି ହେବନି, ଅଧା ଶୁଖିଥିବେ ନେଇ ଆସିବେ। ତାପରେ ଆପଣଙ୍କର ଯେଉଁ ପେଟର ଯେଉଁ ସମସ୍ୟାଟା ରହିଛି ସେଇଟାକୁ ଆପଣ ଟାଇମ୍ ଦେବେ କି କେତେ ଟାଇମ୍, 3 ପରେ ଏଇଟା ହଟିଯାଉ, କିନ୍ତୁ ସେଇଟା 3 ପରେ ହଟିବାର ଥିବ। ଗୋଟେ ସେମିତି ଆପଣ ମାନେ କେମିତି କହିବି, ଏଇଟା ପୁରା କଟିଯାଇଛି ତ ଲାଗିବା ପାଇଁ ଆମକୁ 3 ଲାଗିବ। ଆମେ କହିବା କି ଏଇଟା ଆମେ ଏଇଟା ମ୍ୟାନିଫେଷ୍ଟ କରୁଛନ୍ତି, 2 ଲାଗୁ ହେବ କି ହେବନି। ତେଣୁ ସେଥିପାଇଁ ଆପଣ କ'ଣ କରିବେ, ସେ ଯେଉଁ ଲିମ୍ବ ପତ୍ରଟା ଅଧା ଶୁଖିଥିବ ବା ସେ ଲିମ୍ବ ପତ୍ରକୁ ଆପଣ ବାନ୍ଧିଦେବେ, ବାନ୍ଧିକି ଲେଫ୍ଟ ଟୁ ରାଇଟ୍କୁ ନେବେ, ଲେଫ୍ଟ ଟୁ ରାଇଟ୍ ବାମାବର୍ତ୍ତୀ ମାନେ ଲେଫ୍ଟ ଟୁ ରାଇଟ୍କୁ ନେବେ। କେମିତି ନେବେ, ଆପଣଙ୍କର କୌଣସି ସମୟରେ ବି ଏଇଟା କରିପାରିବେ। ଠିକ୍ ଯେଉଁଟା ନାଭି ରହିଛି ନା ସେଇଟାକୁ ଆପଣ ଆଣିବେ, ବୁଲେଇବେ 7 ଓଲଟା ବୁଲେଇବେ, ଓଲଟା ମାନେ ଏମିତି ଭାବରେ ମାନେ ଡାହାଣରୁ ସେଇଟା ବାମକୁ ଆସିବ। ଘଣ୍ଟାଟା କେମିତି ଅଛି, ଘଣ୍ଟାଟା ଏମିତି ଭାବରେ ଅଛି, ଆମେ କ'ଣ କରିବା ଏମିତି ଭାବରେ ନେବା, ଓଲଟା ନେବେ 7 ଓଲଟା ନେଇଯିବେ। ନେଇଗଲା ପରେ ସେ ପତ୍ର ଅଧା ଶୁଖିଥିବ, ଆପଣଙ୍କର ଯେଉଁ କ'ଣ ଥିବ, ଅପରେସନ୍ ହେବାର ଅଛି, ଏଇଟା ଅଛି, ସେଇଟା ଅଛି, ସେଇ ଜିନିଷଟାକୁ ଯେତେବେଳେ ଆପଣ ବୁଲେଇବେ ଆପଣ କହିବେ କି ଏଇ ଘଟଣା ଏଇଟା ମୋର ଲାଇଫ୍ରେ ଅଛି, ଏଇ ଏଇ ଡିଜିଜ୍ ଅଛି, ଏଇଟା ମେଡ଼ିସିନ୍ ଠିକ୍ ହେଇଯାଉ, ଏଇଟାକୁ ମୁଁ ଅପରେସନ୍ କରିବାକୁ ଚାହୁଁନି। ଯଦି ସେମିତି ରହିଲା ବା ଯେଉଁଟା ପେଟକୁ ନେଇ ଯାହା ଅଛି, ଆପଣ ଯେତେବେଳେ ତାକୁ ଆଣ୍ଟି କ୍ଲକ୍ରେ ବୁଲେଇବେ 7 ସେଇ ଜିନିଷଟାର ପଜିଟିଭ୍ ୱେଟାକୁ ଭାବିକି କରିବେ, ପେଟରେ ଗୋଟେ ଷ୍ଟୋନ୍ ଅଛି, ଅପରେସନ୍ ହେଇଗଲେ ଓକେ ଫାଇନ୍, ଏମିତି ଭାବରେ ନେଗେଟିଭ୍ଟା ସେସବୁରେ ଭାବିବେନି। 7 ବୁଲେଇଲା ପରେ କର୍ପୂର ମେଞ୍ଚା ଲଗେଇଦେବେ, ଏଇଟା ଓଦା ଥିବ, ସେଇଟା ବି ଓଦା ଟିକେ ଥିବ ତ ଜଳିବାକୁ କଷ୍ଟ ହେବ, ତ ଟିକେ ଅଧିକ କର୍ପୂର ପକାଇକି ସେ ଯେଉଁ ମାଳାଟା ଥିବ ଲମ୍ବା 7 ବାନ୍ଧିକି ଆପଣ କରିଥିବେ ନା, ପୁରା ମୁହଁ ଲଗେଇବେନି, ଏହି ପଟରୁ ଦେବେ, ଦେଇକି ଆଣ୍ଟି କ୍ଲକ୍ରେ ତାକୁ ବୁଲେଇଦେବେ, ବୁଲେଇକି କର୍ପୂରରେ ତାକୁ ଜାଳିଦେବେ। କୌଣସି ସମୟରେ କୌଣସି ଦିନରେ ସେମିତି କିଛି ନାହିଁ, ଆପଣ ଦିନ 10 କରିପାରିବେ, ସନ୍ଧ୍ୟା 6 କରିପାରିବେ, ରାତି 12 କରିପାରିବେ, ଦିନ ସମୟର କୌଣସି ନାହିଁ, ଆପଣ ଥରେ କରିବେନି, ଥରେ କଲେ କିଛି ହେବନି। ଆପଣ ସମସ୍ତେ ଭାବିବେ ଆମେ ତ ଥରେ କରିଦେଉଛୁ କାହିଁ ହେଉନି, ଆମେ ଗୋଟେ ଦିନରେ କେତେଥର ଖାଉଛନ୍ତି କହିଲେ, କେତେଥର ଖାଉଛନ୍ତି, ଗୋଟେ ଥର ଖାଇକି ଆମେ ରହିପାରୁଛନ୍ତି କି 5 ଏ ବଡ଼ିକୁ ବି ଦରକାର ଖାଦ୍ୟ। ସେମିତି ଭାବରେ ଯେତେବେଳେ ଗୋଟେ ଗ୍ରହର ପ୍ରଭାବ ରହୁଛି, ନେଗେଟିଭ୍ ରହୁଛି, ତାକୁ ଡେଲି ଦରକାର। ସପ୍ତାହରେ 7 କରିପାରିବେ ଯଦି ବହୁତ ଦେହ ଖରାପ ରହିଛି, ଏବଂ ସପ୍ତାହରେ ଦିନେ ବି ମଧ୍ୟ କରିପାରିବେ। ତାପରେ କର୍ପୂର ସରିଗଲା, ବୁଲେଇଦେଲେ କର୍ପୂରରେ ଜାଳିଦେବେ, ସବୁବେଳେ ଏ ଉପାୟ କରିବେ, ଦେଖିବେ ଆପଣଙ୍କର ପେଟର ରୋଗ ଭଲ ହୋଇଯିବ। ବିଶ୍ୱାସର ସହିତ କଲେ ଭଲ ହେବ, ବିଶ୍ୱାସ ନଥିଲେ ହେବନି, ବିଶ୍ୱାସ ସବୁରେ ମୋର ଦରକାର। ୟୁନିଭର୍ସକୁ ଯେଉଁ ଜିନିଷ ଯାଉଛି, ମୁଁ ଯେଉଁ କଥା କହିଲି ୟୁନିଭର୍ସକୁ ଯାଉଛି, ଆପଣଙ୍କର ଚିନ୍ତା ଆପଣଙ୍କର ଭାବନା ଆଖି ବନ୍ଦ କରିବେ, ଥରେ ଦେଖିବେ ତାପରେ ରେଜଲ୍ଟ, ବିଶ୍ୱାସ ସବୁ ଜିନିଷକୁ ଠିକ୍ କରିନେବ। ତେଣୁ ଯଦି ଆପଣଙ୍କର ପେଟ ରୋଗ ରହିଛି, ତେଣୁ ଏ କାର୍ଯ୍ୟ କରନ୍ତୁ, ଆପଣ ନିଶ୍ଚୟ ଭାବରେ ଠିକ୍ ହୋଇଯିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।